हाय गाइस देखिए माछ गुड़ा नागिଛି ଆମର ବଡ଼ ଶେଉଳଟି ଆକୁ ତ ଟାଣିଦେଲା ଭାଇ ଏପଟକୁ ଆସିବା କଣ୍ଟା ସର ପଡ଼ିଛି ଦେଖିପାରୁଥିବେ ନାଳିଆଟା ଶେଉଳ ନାଳିଆଟା ବଡ଼ ନାଳିଆ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏତିକି ଧରା ସରିଲାଣି। ଇଏ ହେଉଛି ଆମର ବଡ଼ ସବୁଠାରୁ ବଡ଼ଟା ଆଉ ସେ ହେଉଛି ଆମର ଛଡ଼ା ଚାଲିଛି ବର୍ତ୍ତମାନ ପାଇଁ। ବନ୍ଦ କର ये भी तो ବନ୍ଦ କରୁନୁ ହଁ ये भी तो ନା ନା ତା ଜିଭର ଲାଗିଛି ବନ୍ଦ କରୁନୁ जीभ लगी बहुत ସେପଟ ଗୁରେଇ ହେଇଯାଇଛି ହଁ ହେଇଛି ଏବେ ସେ କୁଆଡ଼େ ହେଉଛି କୁଆଡ଼େ କରୁଛି ହଁ